ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରିବା ନିମନ୍ତେ ନିର୍ବାଚନ କମିଶନର ନିର୍ଦ୍ଦେଶ ଜାରି କରିଥିବା ବେଳେ ଏହାକୁ ଜିଲ୍ଲାରେ ଠିକ୍ ଭାବେ ପାଳନ କରାଯାଉନାହିଁ। ଆଚରଣ ବିଧି ନିୟମ ଉଲ୍ଲଂଘନ କରାଯାଉଛି। ତେବେ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ନିର୍ଦ୍ଦେଶ ପାଳନ ନିମନ୍ତେ ପଦକ୍ଷେପ ନେବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ବା ଆଟ୍ଟା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଭୋଟରମାନଙ୍କୁ ପ୍ରଭାବିତ କରିବା ନିମନ୍ତେ ଜିଲ୍ଲା ଏବଂ ସହର ସାରା ବେଆଇନ ଭାବେ ଛାଇ ଯାଇଥିବା ବିଭିନ୍ନ ଦଳୀୟ ସରକାରୀ ଯୋଜନା ସଫଳତା ପ୍ରଚାର ବ୍ୟାନର, ପୋଷ୍ଟର, ହୋର୍ଡିଂ, ଦଳୀୟ ପତାକା ପ୍ରଭୃତିକୁ ହଟାଇବା ନିମନ୍ତେ ଅଭିଯୋଗରେ ବିଶେଷ ଭାବେ ଦୃଷ୍ଟି ଆକର୍ଷଣ କରାଯାଇଛି। ଦାବି ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ପୁରୀ ଜିଲ୍ଲାପାଳଙ୍କ ପାଖକୁ ଏହା ଦାବି ଦେବାକୁ ଆସିଛୁ। ବର୍ତ୍ତମାନ ଆମର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଫେବୃଆରୀ ମାସରେ ଯେଉଁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ, ସେ କୋଡ୍ ଅଫ୍ କଣ୍ଡକ୍ଟରେ ବର୍ତ୍ତମାନ ଆମର ଯେଉଁ ସବୁ ହୋର୍ଡ଼ିଂ ଲାଗିଛି, ବିଭିନ୍ନ ପ୍ରକାର ସବୁ ଯୋଜନାର ସବୁ ହୋର୍ଡ଼ିଂ ଲାଗିଛି, ଆମର ସେଣ୍ଟରର ହେଉ କିମ୍ବା ଷ୍ଟେଟ୍ର ହେଉ, ସେଗୁଡ଼ା ସବୁ ହଟେଇବା ପାଇଁକା ଆମେ ଅନୁରୋଧ କରିବାକୁ ଆସିଛୁ ଜିଲ୍ଲାପାଳଙ୍କୁ। ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯେ ଆମର ବି ଡ଼ି ଓ ଅଛନ୍ତି କିମ୍ବା ଯେଉଁମାନେ ଇଲେକ୍ସନ୍ ଅଫିସର ଅଛନ୍ତି, ସେମାନେ ବର୍ତ୍ତମାନ ଏହା ଉପରେ ପୁରା ତଦାରଖ କରନ୍ତୁ ଏବଂ ଯଥାଶୀଘ୍ର ବିଭିନ୍ନ ପ୍ରକାର ଯେଉଁ ଯୋଜନା ଲାଗିଛି, ସେ ଯୋଜନାର ସବୁ ହୋର୍ଡ଼ିଂ ଗୁଡ଼ାକ ସବୁ ହଟେଇବାକୁ ଆମେ ଆମ ମାଧ୍ୟମରେ ଜଣାଉଛୁ। ଆଟ୍ଟାର ସମ୍ପାଦକ ଦେବାଶିଷ ମିଶ୍ର, ସଭାପତି ସୁଧାଂଶୁ ଜେନା, ବିସ୍ମୟ ମିଶ୍ର, ଆଦିତ୍ୟ ନାରାୟଣ ବାରିକ, ସତ୍ୟନାରାୟଣ ସାହୁ, ମାନସ ରଥ, କୃଷ୍ଣମୋହନ ପ୍ରଧାନ, ନିରାକାର ମହାରଣା, କାହ୍ନୁଚରଣ ବଡ଼ପଣ୍ଡା, ମାନସ ନାୟକ, ଦେବରାଜ ଦାସ, ଶୁଭଶ୍ରୀ ବେହେରା ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ରଣଜିତଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।